ମାନେ ଓଦା ହେଇଯିବ ବୋଲି ତା ଭିତରକୁ ଯାଉନି। ଦେଖ ସମୁଦ୍ର ପାଣି ଭିତରେ ପଶିକି ମାଛଟା ଧରିବେ। ଏଇଟା ହେଉଛି ସମୁଦ୍ରର ମୁହାଣ ମୁହାଁକୁ କୁହନ୍ତି। ସମୁଦ୍ର ଆଉ ଚିଲିକା ଦୁଇଟାକ ମିଶିଛି ଏଇ ଜାଗାରେ, ଏଇ ପଏଣ୍ଟରେ। ପଏଣ୍ଟ ଜାଗାରେ ସମୁଦ୍ର ଦେଖନ୍ତୁ ସମୁଦ୍ର ଆଉ ଚିଲିକା ଦେଖ ଏଇ ପଏଣ୍ଟ ଜାଗାରେ ମିଶିଛି। ଦେଖନ୍ତୁ କେତେ ବାଟ ଯାଇକି ଜାଲ ପକାଉଛନ୍ତି ଦେଖନ୍ତୁ। ଆଉ ତ ଦେଖିଲେ ଡର ଲାଗୁଛି। ଦେଖନ୍ତୁ କି ଜାଲ କେମିତି ପଡ଼ିଯାଉଛି। ଭାଇ ବହୁତ ଓଦା ହେଇଗଲି ମୁଁ, ପାଣି ବହୁତ ଆସିଲା ଭାରି ସମୁଦ୍ରରୁ। କିନ୍ତୁ ତ ଓଦା ହେଇସାରିଲାଣି, ଆଉ କ'ଣ କରିବା। କ'ଣ କରିବା, ଏମିତି ଭିଡ଼ା ହେଉଛି ଦେଖନ୍ତୁ। ଜାଲ ଭିଡ଼ା ହେଉଛି, ଜାଲ ଠିକ୍ ସେ ପଡ଼ିନି। ମାଛ ପଡ଼ିଛି ଗୋଟେ ଦେଖିବେ ସମୁଦ୍ରରେ ମାଛ